ଶ୍ରୀକୃଷ୍ଣ ନାଳିମା ଧର ଧରୁ ବହେ ଜ୍ଞାନ ଧରା ସେଧାରୁ ବହେ ଭକ୍ତି ରସ ସେରସେ ଅମୃତ ସଦୃଶ୍ୟ ସେଇ ଅମୃତ ପାନ କରି ତରିବ ସର୍ବ ନର ନାରୀ। ହେ ଭକ୍ତଗଣ, ପୁଣି ଥରେ ଆଜି ସେହି ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ କେମିତି କିପରି କେଉଁ କେଉଁ ଜାଗାରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି ସେ ବିଷୟରେ ଅବଗତ କରାଇବା ପାଇଁ ଆଜି ଏହି ଭିଡ଼ିଓଟି କରିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିବ। ଏ କଥା ସମସ୍ତେ ଜାଣି ରଖିବା ଦରକାର ଯେ ମହାପ୍ରଭୁ କେବଳ ଆମ ଓଡ଼ିଶାରେ ନାହିଁ, ପୁରା ବିଶ୍ୱରେ ବଡ଼ ବଡ଼ ସହରରେ କେମିତି ପୂଜା ପାଉଛନ୍ତି, କେମିତି ତାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି, ସେହି ବିଷୟରେ ଜାଣିବା ସମସ୍ତଙ୍କର ଅଧିକାର। ଆପଣମାନେ ଭିଡ଼ିଓ ଦେଖିଲେ ବୁଝିପାରିବେ କେତେ ପରିଶ୍ରମରେ ଏ ଭିଡ଼ିଓଟି ମୁଁ ବନେଇଛି। ମୁଁ ଆପଣଙ୍କୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ତ କହିବିନି, କିନ୍ତୁ ଏ ଭିଡ଼ିଓଟି ସେୟାର କରି ସମସ୍ତ ଭାଇ ଭଉଣୀ ଭକ୍ତମାନଙ୍କୁ ବିଶ୍ୱବ୍ରହ୍ମାଣ୍ଡର ଲୀଳା ବିଷୟରେ ତାଙ୍କୁ ଅବଗତି କରାଇବାକୁ ମୋର ଅନୁରୋଧ। ସମସ୍ତେ ଜାଣିଥିବା ଦରକାର କି ପ୍ରଭୁ ଜଗନ୍ନାଥ କେମିତି ପୁରା ବିଶ୍ୱରେ ରଥଯାତ୍ରା ଓ ତାଙ୍କ ଲୀଳା ଚାଲିଛି, ତାଙ୍କ ଯାତ୍ରା କେମିତି ପୁରା ବିଶ୍ୱରେ ବିଭିନ୍ନ ସହରରେ ଅନୁଷ୍ଠିତ ହେଉଛି, ସେହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ପ୍ରମାଣ ସାଙ୍ଗରେ ଦେଖେଇବି। ଦେଖନ୍ତୁ ଏ ଭିଡ଼ିଓଟି। ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି ଏହି ବର୍ଷ ରଥଯାତ୍ରା ହେବ କି ନାହିଁ, କିନ୍ତୁ ଆପଣମାନେ ତ ଜାଣିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ କାମ ଜୋରସୋର ଚାଲିଛି। ପ୍ରଭୁଙ୍କର ଯାତ୍ରା ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଛି। ମହାପ୍ରଭୁ ଚାହିଁଲେ ଚଳିତ ବର୍ଷ ମଧ୍ୟ ତାଙ୍କର ଘୋଷଯାତ୍ରା ବହୁତ ଧୁମଧାମରେ ଅନୁଷ୍ଠିତ ହେବ। କିନ୍ତୁ ଆଜିର କଥା ହେଲା କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ବଡ଼ ବଡ଼ ସହରରେ, ଲଣ୍ଡନ ଭଳି ଆହୁରି ବଡ଼ ବଡ଼ ସହରରେ ମଧ୍ୟ ପ୍ରଭୁଙ୍କର ରଥଯାତ୍ରା ହେଉଛି। ସେ ସହର ଗୁଡ଼ିକର ନାମ ଆଜି ମୁଁ ଆପଣଙ୍କୁ କହିବି। ଆପଣମାନେ ଫଟୋରେ ଦେଖିପାରୁଥିବେ ଆମେରିକାର ମିଚିଗନ୍ ସହରରେ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆମେରିକାର ଭର୍ଜିନିଆ ସହର ମଧ୍ୟ ଦେଖନ୍ତୁ କେମିତି ପ୍ରଭୁଙ୍କ ଯାତ୍ରା ହେଉଛି। ଆମେରିକାର ଡଲାସ୍, ଫ୍ଲୋରିଡା, ନ୍ୟୁୟର୍କ, ଏମିତି ଆମେରିକାରେ କେତେ ଜାଗାରେ ଦେଖନ୍ତୁ ପ୍ରଭୁଙ୍କର ପେରୁ ରଥଯାତ୍ରା ହେଉଛି। ସେହି ଆମେରିକାର ଭର୍ଜିନିଆ ସହର ମଧ୍ୟ ଦେଖନ୍ତୁ କେମିତି ପ୍ରଭୁଙ୍କ ଯାତ୍ରା ହେଉଛି। ଆମେରିକାର ଡଲାସ୍, ଫ୍ଲୋରିଡା, ନ୍ୟୁୟର୍କ, ଏମିତି ଆମେରିକାରେ କେତେ ଜାଗାରେ ଦେଖନ୍ତୁ ପ୍ରଭୁଙ୍କର ପେରୁ ରଥଯାତ୍ରା ହେଉଛି। ଖାଲି ଆମେରିକାରେ 7ରୁ ଅଧିକ ସହରରେ ପ୍ରଭୁଙ୍କ ରଥଯାତ୍ରା ହେଉଛି। କେତେ ଖୁସିରେ ଦେଖନ୍ତୁ ପ୍ରଭୁଙ୍କ ରଥଯାତ୍ରା ଚାଲିଛି। ସେହିପରି ରୁଷିଆରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ସହରରେ ପ୍ରଭୁଙ୍କ ଯାତ୍ରା ହେଉଛି। ରୁଷିଆର ନିଜ୍ନି ସହର ଆଉ ମସ୍କୋରେ ମଧ୍ୟ ପ୍ରଭୁଙ୍କର ଯାତ୍ରା ବଡ଼ ଆଡ଼ମ୍ବରରେ ହେଉଛି। ସେହିପରି କାନାଡ଼ାର ଅଟାୱା ଆଉ ଟରୋଣ୍ଟୋ ସହରରେ ବି ପ୍ରଭୁଙ୍କ ରଥଯାତ୍ରା ଚାଲିଛି। ଇଟାଲୀରେ ମିଲାନୋ ଆଉ ଭେନିସ୍ ଆଉ ରୋମରେ ମଧ୍ୟ ପ୍ରଭୁଙ୍କର ରଥଯାତ୍ରା ଚାଲିଛି। ନାଇଜେରିଆର ଅଲ୍ସ ସହରରେ, ମେକ୍ସିକୋର ପୁବେଲା, ୱାଲେସ୍ର କାର୍ଡିଫ୍, ଇରେଲାଣ୍ଡର ଡୁବଲିନ୍ ସହରରେ ମଧ୍ୟ ପ୍ରଭୁଙ୍କ ରଥଯାତ୍ରା ଚାଲିଛି। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସ୍ ସହରରେ ପ୍ରଭୁଙ୍କ ରଥଯାତ୍ରା ଚାଲିଛି। ଇସ୍ଲାଣ୍ଡରେ
जेरुसालेम सहर में प्रभु रथरा चली बाल्कन सर्बिया सहर में देखु कौ भाई प्रभुंर यात्रा अनुष्ठित होउची। सेहिभली टेरिटोरी रे पुएटो सहर में भगवान को यात्रा चली एवं नेदरलैंड रे द हक्स नामक सहर में प्रभुंर यात्रा केमी चली देखु। आफ्रिकार घना सहर में जापान रो कोएटो सहर पाकिस्तान रो कराची सहर देखु प्रभुंर केमी यात्रा चली। फ्रांस रे मध्य पेरिस सहर में प्रबल मात्रा प्रभुंर यात्रा आयोजन होइछि। आउ मध्य नेदरलैंड रे एम्स्टरडैम सहर रे यात्रा प्रभुंर चली। जियोलैंड रे ऑकलैंड रे प्रभुंर यात्रा चली। ब्राजिल रे सिओपोलो सहर रे प्रभुंर यात्रा स्पेन रो मॉडरेट सहर रे प्रभुंर यात्रा किपरि भाव में अनुष्ठित होती देखो आपण निजे। ऑस्ट्रेलिया रो पेर्थ सहर रे प्रभुंर यात्रा चली एवं आरबर दुबई सहर मध्य प्रभुंर यात्रा अनुष्ठित होउछि। एबे आपण माने देखी बुझी सारी थिबे कालिया दलन बनमाली अपरंपार लीला। जय जगन्नाथ।